ଅଛି ମୋର ବୋଧେ ଝୁଲଣାର ନିଦ ଘର ସେ ପଣତେ ଶୋଇଗଲେ ଦୁଃଖ ଲାଗେ ସୁଖ ପରି ମୋର କଥା ସବୁ ତୋର ମିଠା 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 ପୁଣି ଏତେ ମିଠା ମୁଁ କହିପାରିବିନି ମା ତୋ ବିନା ମୁଁ ରହିପାରିବିନି ମା ତୋ ବିନା ମୁଁ ରହିପାରିବିନି ଭଲ ଚାଲିଛି ଆଖଡ଼ା କୀର୍ତ୍ତନ ଚାଲିଛି ଦେଖ କୀର୍ତ୍ତନ ଚାଲିଛି ମୁନା ଭାଇ ଦେଖିବୁ ଏଠି କୀର୍ତ୍ତନ ଚାଲିଛି ଆଖଡ଼ା ଚାଲିଛି ସବୁ ବାପା ଶୋଇଛନ୍ତି ବାପା ଶୋଇଛି ଛାଡ଼ି ଦେଇଛି ସଂସ୍ଥା ଜନ୍ମ କରି ବା। ଦେଖିବେ କୀର୍ତ୍ତନ ଚାଲିଛି କାହାରି ମନ ସମସ୍ତ ମନ ଟିକେ ଖରାପ ଅଛି।